ନମସ୍କାର ଫ୍ରେଣ୍ଡସ୍, ମୁଁ ସଂଗ୍ରାମ, ଫ୍ୟାକ୍ଟସ୍ ଇନ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓର ଏଣ୍ଡ ଯାଏ ଦେଖନ୍ତୁ। ଆସାମ ଏଭଳି ଏକ ମାତ୍ର ରାଜ୍ୟ, ଯାହା ଭାରତର ଛଅଟି ରାଜ୍ୟ ସହ ବର୍ଡ଼ର ସେୟାର କରେ। ଏହା ଛଡ଼ା ଆସାମ ଏଭଳି ରାଜ୍ୟ, ଯାହା ସମ୍ପୂର୍ଣ୍ଣ ଭାରତକୁ ଉତ୍ତର ପୂର୍ବ ରାଜ୍ୟ ସହ ଯୋଡ଼ିଥାଏ। ଏବଂ ଆସାମର ଏମିତି ଅନେକ କଥା ଅଛି, ଯାହା ଆଶ୍ଚର୍ଯ୍ୟ କରିଦେବ। ତାହେଲେ ଆଜି ମୁଁ କହିବି ଆସାମର ବିଷୟରେ ଏମିତି କିଛି କଥା, ଯାହା ବୋଧହୁଏ ଆପଣ ଜାଣିନଥିବେ। 1826 ମସିହା ପୂର୍ବରୁ ଆସାମର ବର୍ମାର ଏକ ଅଂଶ ଥିଲା ଏବଂ ପରେ ଏହା ବ୍ରିଟିଶ ଇଣ୍ଡିଆର ଅଂଶ ହେଲା। 1950 ମସିହା ପୂର୍ବରୁ ତ୍ରିପୁରା ଓ ମଣିପୁରକୁ ଛାଡ଼ିକି ଉତ୍ତର ପୂର୍ବ ଭାରତର ଅଧିକାଂଶ ରାଜ୍ୟ ଆସାମର ଅଂଶ ଥିଲା। ବ୍ରିଟିଶ ଭାରତଠୁ ଚା ଉତ୍ପାଦନରେ ଆସାମ ପ୍ରଥମ ଅଟେ। ଆସାମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ସର୍ବାନନ୍ଦ ସୋନୋୱାଲ ଓ ରାଜ୍ୟପାଳ ଶ୍ରୀଯୁକ୍ତ ଜଗଦୀଶ ମୁଖୀ ଅଟନ୍ତି। ଭୂପେନ ହଜାରିକା ସେତୁ ନଦୀର ଉପରେ ବନାଯାଇଥିବା ଭାରତର ସବୁଠୁ ଲମ୍ବା ବ୍ରିଜ୍ ଅଟେ, ଯାହା ଲୋହିତ ନଦୀର ଉପରେ ତିଆରି ହୋଇଛି। ଆସାମରେ ସ୍ଥିତ କାଜିରଙ୍ଗା ପାର୍କ ଭାରତର ପ୍ରସିଦ୍ଧ ନ୍ୟାସନାଲ ପାର୍କ ଅଟେ, ଯାହା ଗୋଟେ ଶିଙ୍ଗ ଥିବା ଗଣ୍ଡା ପାଇଁ ପୁରା ଭାରତରେ ଜଣାଯାଏ। ଆସାମରେ ସ୍ଥିତ ମାଜୁଲି ଦ୍ୱୀପ ବ୍ରହ୍ମପୁତ୍ର ନଦୀ ଉପରେ ବନା ହୋଇଥିବା ଦୁନିଆର ବଡ଼ ଦ୍ୱୀପ ଅଟେ ଏବଂ ନଦୀ ଉପରେ ବନା ହୋଇଥିବା ଦୁନିଆର ସବୁଠୁ ଛୋଟ ଦ୍ୱୀପ ଉମାନନ୍ଦା ଦ୍ୱୀପ ଅଟେ, ଯାହା ଆସାମରେ ଆସିଥାଏ। ଆସାମର ଲୋକମାନଙ୍କର ସାଂସ୍କୃତିକ ନାଚ ବିହୁ ନାଚ ଅଟେ ଏବଂ ଆଶ୍ଚର୍ଯ୍ୟ କରିଦେବା କଥା ଏହା କି ଏଠାକାର ଲୋକେ ଏହାକୁ ବର୍ଷକୁ ତିନି ଥର ମନାନ୍ତି। ଏସିଆର ସବୁଠୁ ପୁରୁଣା ତୈଳ ଶୋଧନାଗାର ଆସାମର ଦିଗବୋଇରେ ଅବସ୍ଥିତ ଏବଂ ଆଜିକା ଦିନରେ ଏହା ଭାରତର ଚତୁର୍ଥ ବଡ଼ ଅଏଲ ରିଜର୍ଭର ଅଟେ। ଆସାମରେ ସ୍ଥିତ ବ୍ରହ୍ମପୁତ୍ର ନଦୀ ଭାରତର ସବୁଠୁ ଚଉଡ଼ା ନଦୀ ଅଟେ, ଯାହା ପାଖାପାଖି 10 କିଲୋମିଟର ପର୍ଯ୍ୟନ୍ତ ଚଉଡ଼ା ଅଟେ। ଆସାମର ଅଧିକାଂଶ ଅଞ୍ଚଳ ଦୁଇ ଭ୍ୟାଲି ଦ୍ୱାରା ଘେରା ହୋଇଛି। ପ୍ରଥମଟି ବ୍ରହ୍ମପୁତ୍ର ଭ୍ୟାଲି, ଅନ୍ୟଟି ବାରାକ ଭ୍ୟାଲି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି କି ଆସାମର ଦିମା ସାହୁ ଜିଲ୍ଲାରେ ଗୋଟେ ଏମିତି ଗାଁ ଅଛି, ଯେଉଁଠାରେ ବହୁତ ଗୁଡ଼ାଏ ପକ୍ଷୀ ଏହି ରାସ୍ତାରେ ଯିବା ସମୟରେ ଆତ୍ମହତ୍ୟା କରିଦିଅନ୍ତି। ଆସାମ ଏମିତି ଗୋଟେ ରାଜ୍ୟ, ଯେଉଁଠାରେ ବାଂଲାଦେଶରୁ ଆସିଥିବା ଅନେକ ଶରଣାର୍ଥୀ ରହିଛନ୍ତି। ଆସାମର ଅର୍ଥ ବ୍ୟବସ୍ଥା ଉତ୍ତର ପୂର୍ବ ଭାରତରେ ସବୁଠାରୁ ବଡ଼ ହେଲେ ବି ଏହାର ନାମ ଭାରତର ଗରିବ ରାଜ୍ୟରେ ଗଣାଯାଏ ଏବଂ ଆସାମର ପ୍ରତି ଲୋକ ଇନକମ୍ ବାର୍ଷିକ କେବଳ 60,000 ଅଟେ, ଯାହାକି ଭାରତର 26 ସ୍ଥାନରେ ଆସିଥାଏ। ଆସାମରେ ବୋଡୋ ସମ୍ପ୍ରଦାୟର ଲୋକମାନଙ୍କ ଘନତ୍ୱ କେବଳ 12ରୁ 13% ଅଟେ। ହେଲେ ଏଠାକାର ବୋଡୋ ସମ୍ପ୍ରଦାୟର ଲୋକ ଆସାମକୁ ଦୁଇ ଭାଗରେ ଭାଙ୍ଗିକି ବୋଡୋ ଲ୍ୟାଣ୍ଡର ଦାବି କରନ୍ତି, ଯାହାକି ଏଠାରେ ଆସାମୀୟଙ୍କ ମାତ୍ରା 48% ଏବଂ ବଙ୍ଗାଳୀଙ୍କ ମାତ୍ରା ପାଖାପାଖି 27%ର ପାଖାପାଖି ଅଟେ। ଆସାମରେ ରହୁଥିବା ଲୋକମାନଙ୍କ ମଧ୍ୟରୁ 61% ହିନ୍ଦୁ, 34% ମୁସଲମାନ ଓ 3.5% ଲୋକ ଶିଖ ରୁହନ୍ତି। ଆସାମରେ ଥିବା ବୋଡୋଲ୍ୟାଣ୍ଡ କି ଅନ୍ୟ କାରଣ ହେଉ, ଏଠାରେ ରହୁଥିବା ଅଧିକାଂଶ ମୁସଲିମ ଓ ଶିଖ ଅସୁରକ୍ଷିତ ଅନୁଭବ କରନ୍ତି। ସେଥିପାଇଁ ଏଠାରେ ଭାରତ ସରକାରଙ୍କ ଦ୍ୱାରା ଆଫ୍ସ୍ପା ଲାଗୁ ହୋଇଛି, ଯାହାକି ଭାରତୀୟ ଆର୍ମିମାନଙ୍କୁ ବହୁତ ପାୱାର ମିଳେ। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।